विभिन्न समय ए अभियोग आसुचि भी सरकार विजिलेंस को यूज करुछंती आ जोटा कि आपनको क्षेत्र रे भी हेतला नै नै त निश्चित भाबे यूज करछंती एतर कोनो से भाबर नै कारण आपण देखंतु ए जो मास्क दुर्नीति धरा हला एते बड़ घटना घटिला एते लोक खबर काज रे बाहरला लोक आपत्ति कले विजिलेंस सो मोटो केस करि परथंता बा इनक्वायरी आरंभ करि परथंता से माने चुप नै बसले ସେମାନେ ଗୋଟିଏ ମିଥ୍ୟା ଅଭିଯୋଗରେ ତୁରନ୍ତ ମନାରେ ଗୋଟିଏ ଇନକ୍ୱାରି କରି କେସ୍ କରିପାରିଲେ କିନ୍ତୁ ଏଥିରେ କାହିଁ କରିପାରିଲେନି ତେଣୁକରି ତାଙ୍କୁ ଯେଉଁ ପରିଚାଳନା ଯେଉଁମାନେ କରୁଛନ୍ତି ତାଙ୍କର ଯାହା ଉଦ୍ଦେଶ୍ୟ ସେଇ ସେଇଟାକୁ କରୁଛନ୍ତି ତେଣୁକରି ଭିଜିଲାନ୍ସ ଗୋଟିଏ ଯେ ନିରପେକ୍ଷ ଏଜେନ୍ସି ମୁଁ ତାକୁ କେବେ ମାନିବିନି ତା'ର ମଧ୍ୟ ଅନେକ ସୁଧାର ହେବା ଦରକାର ସେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ବଡି ଦ୍ୱାରା ପରିଚାଳିତ ହେବା ଦରକାର ଏବଂ ସରକାରଙ୍କ ପାଖରେ ଯେତେ ଦିନ ଅଛି ଏଇଭଳିଆ ଆପଣ ଦେଖିବେ ଯେଉଁ ପିପି କିଟ୍ସ କଥା କହିଲେ ସେଥିରେ ଯେଉଁ ମନ୍ତ୍ରୀସ୍ତରୀୟ କମିଟି ଅଛନ୍ତି ସେମାନେ ମନ୍ତ୍ରୀସ୍ତରୀୟ କମିଟି ଆପ୍ରୁଭାଲ୍ ଦେଇଥିଲା ବୋଲି ଏମାନେ କହୁଛନ୍ତି ତ ମନ୍ତ୍ରୀସ୍ତରୀୟ କମିଟିରେ ହେଭିୱେଟ୍ ନେତାମାନେ ଅଛନ୍ତି ନିରଞ୍ଜନ ପୂଜାରୀ ଅଛନ୍ତି ପ୍ରତାପ ଜେନା ନବ ଦାସ ଟୁକୁନି ସାହୁ ସୁଦାମ ମାରାଣ୍ଡି ଏମାନଙ୍କୁ କ'ଣ ଭିଜିଲାନ୍ସ ଜଣେ ଏସ୍ପି ରାଙ୍କର ଜଣେ ଅଫିସର ତାଙ୍କୁ ପଚରାଉଚରା କରିବ ବା ତଦନ୍ତ ପରିସରକୁ ଆସିବେ ସେମାନେ ଆସିବା କଥା ନିହାତି ଭାବରେ ଆସିବା କଥା ଧର ଏତେ ବଡ଼ ଗୋଟେ ଦୁର୍ନୀତି ଅଭିଯୋଗ ହେଇଛି ସମସ୍ତଙ୍କର ରୋଲ୍ ଏଥିରେ ଦେଖାଯିବା କଥା ସେମାନେ ନିର୍ଦ୍ଦୋଷ ହେଇ ବାହାରି ପାରନ୍ତି ମୁଁ କହିପାରୁନି କିନ୍ତୁ ଯେତେବେଳେ ଲୋକଲୋଚନକୁ ଏଇଟା ଆସିଛି ସବୁ ଦିଗରୁ ଏହାର ଅନୁସନ୍ଧାନ ହେବା ଦରକାର ଏବଂ ଏହାର କୌଣସି ମାନେ ନାହିଁ ଯେଉଁଟା ମନ୍ତ୍ରୀ ଜଣେ ଆକ୍ୟୁଜ୍ଡ ହେବେ ବା ଦୋଷୀ ହେବେ ତାକୁ ଆମର ଯାହା ଆଇନରେ ଅଛି ତାକୁ ଏସ୍ପି ଡିଏସ୍ପି କ'ଣ ସବ୍ ଇନ୍ସପେକ୍ଟର ମଧ୍ୟ ତାଙ୍କୁ ପ୍ରଶ୍ନ ପଚାରି ପାରିବେ ତେଣୁ ଏଥିରେ କୌଣସି ବାଧା ହେବା ସୃଷ୍ଟି ହେବା ଦରକାର ନାହିଁ କିନ୍ତୁ ଧର ଗୋଟିଏ ଅଭିଯୋଗ ଆସୁଛି ତାକୁ ସବୁ ଦିଗରୁ ଯେପରି ଅନୁସନ୍ଧାନ କରାଯିବ ତାହା ନିତାନ୍ତ ଆବଶ୍ୟକ ଭିଜିଲାନ୍ସ କୋଉ ସ୍ତରର ଲୋକଙ୍କୁ ଧରୁଛି ଆପଣ ଦେଖିବେ ତାଙ୍କର ତ କେସ୍ର ସମୀକ୍ଷା କରାଯିବ ତାହେଲେ ଆପଣ ଦେଖିବେ ସବୁ ଛୋଟ କିଏ ତହସିଲଦାର କିଏ ଆର୍ ଆଇ ସବ୍ ଇନ୍ସପେକ୍ଟର ଏଇଭଳିଆ ଲୋକଙ୍କୁ ବେଶୀ ଧରୁଛନ୍ତି ଗୋଟେ ହିନ୍ଦୀ ଶିକ୍ଷକ କ'ଣ ଆୟ ବହିର୍ଭୂତ ସମ୍ପତ୍ତି ସେ କରିଦେଲା ଏଇଭଳିଆ କେସ୍ ସବୁ ଧରୁଛନ୍ତି କେତେଟି କେସ୍ରେ ଆପଣ ଦେଖିଛନ୍ତି ଯେ ଗୋଟେ ସେକ୍ରେଟେରୀ ଗୋଟେ ମିନିଷ୍ଟର ଏପର୍ଯ୍ୟନ୍ତ ଯାଏ ଦୋଷୀ ସାବ୍ୟତ ହେଲେଣି ଆଗରୁ ହେଉଥିଲେ କିନ୍ତୁ ହଠାତ୍ ଏଇ ଯେଉଁ 20 ବର୍ଷ ମଧ୍ୟରେ ମୁଁ ତ ଦେଖିଛି କୌଣସି କେସ୍ ହୋଇପାରୁନି।